ସୁପ୍ରଭାତ ସମସ୍ତଙ୍କୁ ମୋର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କୁ ନେଇ ଆସିଛି ଆଉ ଗୋଟିଏ ନୂଆ ଭିଡ଼ିଓ, ଯେଉଁ ଭିଡ଼ିଓରେ କି ଆମେ ବର୍ତ୍ତମାନ କେତେ ସଂସ୍କାରପୂର୍ଣ୍ଣ ଏବଂ କେତେ ଶିକ୍ଷିତ ଭାବରେ ଜୀବନ ଜିଉଛେ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଆମେ ପାଠଶାଠ ପଢ଼ି ଶିକ୍ଷିତ ହେଲା ପରେ ସେଇ ଶିକ୍ଷା ଆମ ଜୀବନର ନିର୍ବାହ ବାଟ ଦେଖାଏ। ଆମ ଭିତରେ ସଂସ୍କାର ଅଛି ତେବେ ସଂସ୍କାରପୂର୍ଣ୍ଣ ଜୀବନ ଜିଉଛନ୍ତି। ସେହି ସଂସ୍କାର ଆମର ଜୀବନ ନିର୍ମାଣର ବାଟ ଦେଖାଏ। ଜୀବନ ନିର୍ବାହ ପାଇଁ ଶିକ୍ଷାର ଆବଶ୍ୟକତା ରହିଛି। ଜୀବନ ନିର୍ମାଣ ପାଇଁ ସଂସ୍କାରର ଆବଶ୍ୟକତା ରହିଛି। ଆମ ଘର ଦୁଆର ମୁହଁରେ ଗୋଟିଏ ସୁନ୍ଦର ଦାମିକିଆ କାରଟିଏ ରହିଲେ ତା ଆମ ସମ୍ପତ୍ତିର ପ୍ରତୀକ ଅଟେ। ଘର ଭିତରେ ଯଦି ଆମେ ସଂସ୍କାରରେ ଅଛେ, ଆମେ ସଂସ୍କାରରେ ଅଛନ୍ତି, ତା ଆମ ସଂସ୍କୃତିର ପ୍ରତୀକ। ଆଜି ଆମ ପାଖେ କାର ଅଛି ସତ, କିନ୍ତୁ ସଂସ୍କାର ନାହିଁ। ଆଜି ତ ଆମ ସବୁ ସଂସ୍କାର ହଜିଗଲାଣି, କେବଳ ଅନ୍ତିମ ସଂସ୍କାର ମନେ ଅଛି। ଦିନ ଥିଲା ଆମ ଭାରତୀୟ ସଂସ୍କୃତିରେ, ଆମ ଚଳଣିରେ ଆମେ ସଂସ୍କାରରେ ଥିଲେ। ଘର ଦୁଆର ମୁହଁରେ ଲେଖୁଥିଲେ "ଅତିଥି ଦେବ ଭବ"। ତାପରେ ଟିକେ ଆଗେଇଲେ, ଘର ଦୁଆର ମୁହଁରେ ଲେଖିଲେ "ଶୁଭ ଲାଭ"। ତାପରେ ସମୟ ଅନୁସାରେ ବଦଳିଲା ଜୀବନ, ବଦଳିଲା ଜୀବନ ଧାରା। ଘର ଦୁଆର ମୁହଁରେ ଲେଖିଲେ "ସୁସ୍ୱାଗତମ"। ତାପରେ ପାଠଶାଠ ପଢ଼ିଲେ, ଦି ପାଦ ବଢ଼ିଲେ, ଉଚ୍ଚଶିକ୍ଷିତ ହେଲେ, ଘର ଦୁଆର ମୁହଁରେ ଲେଖିଲେ ଇଂରାଜୀରେ "welcome". ଏବେ ଇଏ ଆମ ଚଳଣି, ଇଏ ଆମ ସଂସ୍କାର। ଘର ଦୁଆର ମୁହଁରେ ଲେଖୁଛନ୍ତି "କୁକୁର ପ୍ରତି ସାବଧାନ"। ଡିଓଜି ଡଗ୍, ତାକୁ ଓଲଟେଇଲେ ଗଡ୍। ଆମେ ଆଜି କୁକୁର ପ୍ରତି ଯେତିକି ସାବଧାନ, ଠାକୁର ପ୍ରତି ସେତିକି ସାବଧାନ ନାହିଁ, କେବଳ ସଂସ୍କାର ଅଭାବ ପାଇଁ। ଦୁନିଆରେ ଏମିତି କେଉଁଠି ମହଲ ନାହିଁ ଯେଉଁ ମହଲରେ ଆମକୁ ସଂସ୍କାର ମିଳିପାରିବ। ସଂସ୍କାର କେଉଁଠି ମହଲରେ ମିଳେ ନାହିଁ, ବରଂ ମାହୋଲରେ ମିଳେ। ଯଦି ଆମେ ଘରର ମାହୋଲ ଠିକ୍ ଅଛି, ପ୍ରତ୍ୟେକ ସଦସ୍ୟ ପବିତ୍ର ଓ ନୈତିକ ଜୀବନଯାପନ ଜିଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଛୋଟ ଛୋଟ ପିଲାଙ୍କୁ ଘର ଭିତରେ ସଂସ୍କାର ମିଳିବା ଆରମ୍ଭ ହେଇଯାଏ। ଆମେ ରହୁଥିବା ଘର ପ୍ରଥମ ପାଠଶାଳା ପିଲାମାନଙ୍କ ପାଇଁ, ଯଦି ଶିକ୍ଷା ଓ ସଂସ୍କାରର ମୂଳଦୁଆ ପଡ଼େ। ରାସନ ସାମଗ୍ରୀ ଦୋକାନରେ ମିଳିବ, ଗାଡ଼ି ସୋରୁମରେ ମିଳିବ, ଶାଢ଼ୀ ବଜାରରେ ମିଳିପାରିବ, କିନ୍ତୁ ସଂସ୍କାର କେଉଁଠି ମିଳେ? ସଂସ୍କାର ପ୍ରଥମେ ଆମ ପରିବାରରୁ ହିଁ ମିଳେ। ସ୍କୁଲ କଲେଜ ଦାୟିତ୍ୱରେ ଛାଡ଼ିଦେଲେ ହୁଏତ ପିଲା ଶିକ୍ଷିତ ହୋଇପାରିବ, କିନ୍ତୁ ସଂସ୍କାର ଆମ ପରିବାରରୁ ହିଁ ମିଳିବ। ଆଜି ଯୌଥ ପରିବାର ଭାଙ୍ଗି ଯାଉଛି, ସ୍ନେହ ସମ୍ପର୍କ ମଳିନ ପଡ଼ିଯାଉଛି। ବଡ଼ ବଡ଼ ଘର ତିଆରି ହେଉଛି, କିନ୍ତୁ ପରିବାର ଛୋଟ ହେଇଯାଉଛି। ତୁମେ ମୋର, ମୁଁ ତୁମର, ଆମ ପିଲାଛୁଆ, ଆମ ସଂସାର, ଇଏ ହେଉଛି ଆଜିର ପରିବାର। ଆଜି ଦାଦା ଖୁଡ଼ୀ ସହିତ ସମ୍ପର୍କ ନାହିଁ, ଭାଇ ସହିତ ଭାଇର ପଡ଼ୁନାହିଁ, ପଡ଼ିଶା ଘର ସହିତ କଣ୍ଟାକ୍ଟ ଅଛି କିନ୍ତୁ କନେକ୍ସନ୍ ନାହିଁ। ବାପାଟିଏ ଆଜି ଶତ୍ରୁ ପାଇଁ ଯେତିକି ଦୁଃଖ ପାଉନାହିଁ, ପୁଅ ପାଇଁ ତାଠାରୁ ଅଧିକ ଦୁଃଖ ପାଉଛି। ଶତ୍ରୁ ତ ବେଳେବେଳେ ଦୁଃଖ ଦିଏ, ପୁଅ କିନ୍ତୁ ରାତି ପାହିଲେ ଦୁଃଖ ଦେଉଛି। ଭାଇଟିଏ ତା ଶଳାକୁ ଯେତିକି ନିଜର ଭାବୁଛି, ନିଜର ଭାଇକୁ ଭାବି ପାରୁନାହିଁ। ଆଜିକା ଡେଟ୍ରେ ମାଆର ଭ୍ୟାଲୁ କମିଯାଉଛି, ସ୍ତ୍ରୀର ଚାହିଦା ବଢ଼ିଯାଇଛି। ମା ଜୀବନ, ପତ୍ନୀ ଜୀବନ ସାଥୀ, ଏକଥା ମଣିଷ ଭୁଲି ଯାଇଛି। ଯିଏ ପୁଣ୍ୟରେ ମିଳେ ସେ ମା, ଯିଏ ପସନ୍ଦରେ ମିଳେ ସେ ପତ୍ନୀ। ପସନ୍ଦରେ ମିଳିଥିବା ପତ୍ନୀକୁ ସୁଖ ଦେବା ପାଇଁ ପୁଣ୍ୟରେ ମିଳିଥିବା ମାଆକୁ ଅତ୍ୟାଚାର କରିବାକୁ ମଣିଷ ପଛାଉନାହାନ୍ତି କିମ୍ବା ଦୁଃଖ ଦେବା ପାଇଁ ପଛାଉନାହାନ୍ତି। ହଁ ଆଜ୍ଞା, ସବୁ ଗରିବ ଚୋର ନୁହନ୍ତି, ସବୁ ଧନୀ ଦାନୀ ନୁହନ୍ତି, ସବୁ ଧୋତି ପିନ୍ଧୁଥିବା ମଣିଷ ଗାନ୍ଧୀ ନୁହନ୍ତି, ମାଙ୍କଡ଼ ନାଚ ପାଖରେ ଥାଳି ମାରୁଥିବା ସବୁ ଦର୍ଶକ ପଶୁପ୍ରେମୀ ନୁହନ୍ତି। ସମସ୍ତଙ୍କ ଜୀବନରେ ଏଇ ଘଟଣାଟି ଘଟିଛି ତାହା ନୁହେଁ, କିନ୍ତୁ ସମାଜରେ ଏଇ ଘଟଣାଟି କମ୍ ନାହିଁ। କେଉଁଠି ନା କେଉଁଠି ଏଇ ବ୍ୟବସ୍ଥା ଭିତରେ ମଣିଷଟିଏ ବଞ୍ଚିଛି। ବାପାଟିଏ ଆଜି କେଉଁଠି ଅସହାୟ ମାନୁଛି ତ ମାଆଟିଏ ରାତି ଅଧରେ ଘୁମୁରି ଘୁମୁରି କାନ୍ଦୁଛି। ଭାଇଟିଏ ନିଜର ଭାଇ ପାଇଁ କଷ୍ଟରେ ଜିଉଁଛି। ଆଜି ବଡ଼ ବଡ଼ ଧର୍ମ ଅନୁଷ୍ଠାନ ତିଆରି ହେଉଛି, ବିକାଶ ଧାରାରେ ଦେଶ ଆଗଉଛି, ରାସ୍ତାଘାଟ ଚଉଡ଼ା ହେଉଛି। ଆମେ ସବୁ କ୍ଷେତ୍ରରେ ଆଗେଇଛନ୍ତି, କିନ୍ତୁ ମାନବିକତାରେ ପଛେଇ ଯାଇଛନ୍ତି, ମଣିଷ ପଣିଆରେ ପଛେଇ ଯାଇଛନ୍ତି। ଆଜି ଭାଇ ବଞ୍ଚିଛି, ଭାଇଚାରା ମରିଯାଇଛି। ଲୋକ ସଂଖ୍ୟା ବଢ଼ୁଛି, କିନ୍ତୁ ମଣିଷ ପଣିଆ କମିଯାଉଛି। ଆଜି ଗାଈ କ୍ଷୀରଟା ଦ୍ୱାର ଦ୍ୱାରରେ ବିକ୍ରି ହେଉଥିବା ବେଳେ ମଦଟା କାଉଣ୍ଟର ଭିତରେ ବିକ୍ରି ହେଉଛି। ଠାକୁରଙ୍କ ପାଖରେ ଲାଗୁଥିବା ଫୁଲଟା ରାସ୍ତା କଡ଼ରେ ବିକ୍ରି ହେଉଥିବା ବେଳେ ପାଦରେ ପିନ୍ଧୁଥିବା ଜୋତାଟା ସୋରୁମ୍ ଭିତରେ ବିକ୍ରି ହେଉଛି। ଦିନ ଥିଲା, ଦୁଇ ଜଣ ଝଗଡ଼ା ଲାଗିଲେ ତୃତୀୟ ଜଣ ବ୍ୟକ୍ତି ସମାଧାନ କରୁଥିଲା। ଆଜି ଦୁଇ ଜଣ ଝଗଡ଼ା ଲାଗିଲେ ତୃତୀୟ ବ୍ୟକ୍ତି କ୍ୟାମେରାରେ ଫଟୋ ଉଠାଉଛି। ଦିନ ଥିଲା, ଘର କାଳେ କୁକୁର ପଶିଯିବ ବୋଲି ମଣିଷ ଜଗି ବସୁଥିଲା, କିନ୍ତୁ ଆଜି ଘରେ କାଳେ ମଣିଷ ପଶିଯିବ ବୋଲି କୁକୁର ଜଗି ବସିଛି। ଆଜି ଜୀବନ ଚର୍ଚ୍ଚା ବଦଳି ଯାଇଛି, ଜୀବନଧାରା ବଦଳି ଯାଇଛି। ଦିନ ଥିଲା ଆମେ ଯୌଥ ପରିବାର ରହୁଥିଲେ, ଆଧ୍ୟାତ୍ମିକ ଚିନ୍ତା ଓ ଚେତନାରେ ଜୀବନ କଟୁଥିଲା। ସନ୍ଧ୍ୟା ହେଲେ ଭାଗବତ ପାଠ ହେଉଥିଲା, ରାମାୟଣ ଚର୍ଚ୍ଚା ହେଉଥିଲା। ଆମେ ଆଧ୍ୟାତ୍ମିକ ଭିତରେ ଜୀବନଯାପନ କରୁଥିଲେ। ଆଜି ବଡ଼ ବଡ଼ ଘର, ଛୋଟ ପରିବାର। ସେଇ ଛୋଟ ପରିବାର ଭିତରେ ଗୋଟିଏ ରୁମ୍ରେ ମା ସନ୍ଧ୍ୟା ହେଲେ ହ୍ୱାଟ୍ସଆପ୍, ଫେସବୁକ୍ ଚାଟିଂ କରୁଛି ତ ଅନ୍ୟ ଏକ ରୁମ୍ରେ ବାପା ବସି ଟିଭି ଦେଖୁଛି। ପିଲା ଭାବୁଛି ବଡ଼ ହେଲେ ମହାନ ହେବ, ମୋ ମା ଭଳିଆ ହ୍ୱାଟ୍ସଆପ୍, ଫେସବୁକ୍ ଚଲେଇବ। ପିଲା ଶିଖିବ କେଉଁଠି? କ'ଣ ଶିଖିବ? କାହାଠାରୁ ଶିଖିବ? ସଂସ୍କାର କେଉଁଠି ପାଇବ? ଆଜି ଆମେ କହୁଛେ ପିଲା ଖରାପ ହେଇଗଲା, କିନ୍ତୁ ଆମେ କେତେ ଭଲ ଅଛନ୍ତି? ଏକଥା ବି କହୁଛେ ପିଲାମାନେ ଆମ କଥା ମାନୁନାହାନ୍ତି। ଆମେ ଆମ ଗୁରୁଜନକୁ କେତେ ମାନୁଛେ? ମୋବାଇଲ ଖରାପ ହେଲେ ପିଲା ଦାୟୀ, ପିଲା ଖରାପ ହେଲେ ମୋବାଇଲ ଦାୟୀ। ଆମେ କହୁଛେ ମୋବାଇଲ ଧରନା, ଆମେ କିନ୍ତୁ ମୋବାଇଲ ଛାଡ଼ି ପାରୁନାହାନ୍ତି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆଜିର ପରିସ୍ଥିତି ଭିତରେ ଶିକ୍ଷା ବ୍ୟବସ୍ଥା ମଜବୁତ କରିବା ସହିତ ଆମ ଜୀବନର ସଂସ୍କାରକୁ ବି ମଧ୍ୟ ମଜବୁତ କରିବାର ଆବଶ୍ୟକତା ରହିଛି। ସ୍କୁଲ କଲେଜ ଦାୟିତ୍ୱରେ ଛାଡ଼ିଦେଲେ ପିଲା ଶିକ୍ଷିତ ହୋଇପାରିବ, କିନ୍ତୁ ସଂସ୍କାର ପ୍ରଥମେ ଆମ ପରିବାରରୁ ହିଁ ମିଳିବ। ଭଲ ମଣିଷଟିଏ ହେବାର ପ୍ରଥମ ରାସ୍ତା ଆମ ପରିବାରରୁ ହିଁ ମିଳିବ। ଅତୀତର ସମୟ ସଂସ୍କାରପୂର୍ଣ୍ଣ ଥିଲା, ବର୍ତ୍ତମାନର ସମୟ ଶିକ୍ଷାପୂର୍ଣ୍ଣ। ଅତୀତରେ ସଂସ୍କାର କ୍ଷେତ୍ରରେ ଆଗୁଆ ଥିଲା, ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଆଗୁଆ। ଆମ ଦେଶ ସହିତ ସଂସ୍କାରକୁ ମଜବୁତ କରିବାକୁ ପଡ଼ିବ। ଆଜି ସମୟରେ ଶିକ୍ଷା ଆଉ ସଂସ୍କାରକୁ ଆମେ ହାତ ଆଉ ପାଦ ବୋଲି ବନେଇବା, ଆମ ଜୀବନ ମଧୁମୟ ହେଇଯିବ, ଜୀବନ ମଙ୍ଗଳମୟ ହେଇଯିବ। ପାରିବାରିକ ଜୀବନରେ, ସାମାଜିକ ଜୀବନରେ ଆମେ ଶାନ୍ତି ଅନୁଭବ କରିବା। ଭଲ ମନ ପାଇଁ ଭଲ ବିଚାର ଦରକାର, ଭଲ ବିଚାର ପାଇଁ ଭଲ ଆହାର ଦରକାର, ଭଲ ଆହାର ପାଇଁ ଭଲ ସଂସ୍କାର ଦରକାର, ଭଲ ସଂସ୍କାର ପାଇଁ ଭଲ ପରିବାରଟିଏ ଦରକାର। ଆସନ୍ତୁ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରିବା, ସଂସ୍କାରିତ ଓ ଶୃଙ୍ଖଳିତ ଜୀବନ ଜିଇବାକୁ ଚେଷ୍ଟା କରିବା। ଦିନ ଆସିବ ସଂସାରରେ ସବୁକିଛି ଥିବ, କିନ୍ତୁ ଆମେ ନଥିବା। ଆମେ ଏ ଦୁନିଆରୁ ଚାଲିଯିବା ପୂର୍ବରୁ ଆସନ୍ତୁ ସଂସ୍କାରପୂର୍ଣ୍ଣ ଜୀବନ ଜିଇବାକୁ ଚେଷ୍ଟା କରିବା, ଶୃଙ୍ଖଳିତ ଜୀବନ ଜିଇବାକୁ ଚେଷ୍ଟା କରିବା ଏବଂ ଏହି ମିଛମାୟା ସଂସାରରେ ମଣିଷଟିଏ ହେବା ପାଇଁ ଚେଷ୍ଟା କରିବା। ଭିଡ଼ିଓଟି ଭଲ ଲାଗିଥିଲେ please like, share and subscribe କରିଦେବେ। ରହୁଛି, ଧନ୍ୟବାଦ।